ପିଲେ ମାନେ ଆଜି ଆମେ ଆମ 30ଟା ଜିଲ୍ଲା ବିଷୟରେ ଜାଣିବା। ହେଲା କେତୋଟି ଜିଲ୍ଲା ଅଛି ଆମର? 30ଟା। ତମେ ସବୁ ଜାଣିଛ ଜିଲ୍ଲା? 30ଟା ଜିଲ୍ଲା ଜାଣିଛ? ଜାଣିନ ନା? ମୁଁ ତମକୁ କହିବି ତାପରେ ତମେ କହିବ ହେଲା। 1 ରେ ଆମର କଣ? ଅନୁଗୁଳ। 2 ରେ 3 ରେ 4 ରେ ଭଦ୍ରକ। 4 ରେ 5 ରେ 6 ରେ 7 ରେ 8 ରେ ବଡ଼ପାଟିରେ 9 ରେ 10 ରେ 11 ରେ 12 ରେ 13 ରେ 14 ରେ 15 ରେ 16 ରେ କଣ? କନ୍ଧମାଳ। 17 ରେ କେନ୍ଦ୍ରାପଡ଼ା। 18 ରେ କେଉଁଝର। 19 ରେ ଖୋର୍ଦ୍ଧା। 20 ରେ 21 ରେ 22 ରେ 23 ରେ 24 ରେ 25 ରେ 26 ରେ ପୁରୀ। 27 ରେ ରାୟଗଡ଼। 28 ରେ ସମ୍ବଲପୁର। 29 ରେ ସୁବର୍ଣ୍ଣପୁର। 30 ରେ ସୁନ୍ଦରଗଡ଼। ତମର ସମସ୍ତଙ୍କର ମନେ ରହିଲା ହେଲା 30ଟା ଜିଲ୍ଲା। ତମେ କୁହ ଦେଖିଆ 1 ରେ କୁହ ଯେତେଟା ଜାଣିଛ କୁହ। ଜିଲ୍ଲା କୁହ କଣ ଜାଣିଛ କୁହ। ଜାଣିନ ଭଦ୍ରକ ବାଲେଶ୍ୱର। ତମେ କୁହ ବଡ଼ ବଡ଼ କୁହ। ଜଗତସିଂହପୁର ରାୟଗଡ଼ ବୌଦ୍ଧ ତମେ କୁହ। ତମେ କୁହ କହୁନ ଯେତିକି ଜାଣିଛ କୁହ। କୁହ ଭଦ୍ରକ ବାଲେଶ୍ୱର ଜଗତସିଂହପୁର କଟକ ରାୟଗଡ଼ ସୁନ୍ଦରଗଡ଼ ଏସବୁ ଆମର ଜିଲ୍ଲା। ମନେ ରହିଲା।